ଚାଲନ୍ତୁ ଆଜି ପୁରା ଦେଶୀ ଷ୍ଟାଇଲରେ ଦେଶୀ କଙ୍କଡ଼ାର ଝୋଳ ବନେଇବା। ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ ଚାଲୁଥିଲୁ ଟିକେ ଟିକେ ଝୁଣ୍ଟୁଥିଲୁ ଟିକେ ଟିକେ ଦେଖିଲି ମୁଁ ତତେ ସେଇଦିନ। 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ ଚାଲୁଥିଲୁ ଟିକେ ଟିକେ ଝୁଣ୍ଟୁଥିଲୁ ଟିକେ ଟିକେ ଦେଖିଲି ମୁଁ ତତେ ସେଇଦିନ ପାଗଳ ହେଇଛି ଏଇ ମନ ଭାବୁଛି ମୁଁ ତୋ କଥା ବସି ରାତି ଦିନ ସେଇଦିନ ପାଗଳ ହେଇଛି ଏଇ ମନ ଭାବୁଛି ମୁଁ ତୋ କଥା ରାତି ଦିନ।